विधायक महोदय को अनुरोध करी विधायक महोदय वक्तव्य रखे प्लीज सर। आज डस्टर होम अनाथ शिशु मानकर जो आयोजन कर मुख्य अतिथि भाव आपण माने निमंत्रण करिसेंते एवं मुख्य करी आमर गजपति जिलार जिलापाल आम समस्त आदर श्रीजुक्त डॉक्टर विजय कुमार दास महोदय एवं आमर ये अनुष्ठान मुख्य कर्मकर्ता डॉक्टर सीबी थॉमस महोदय प्रेम चेयरमैन श्रीजुक्त आमर डॉक्टर जाकब खंडेल महोदय आउ जड़े बंधु अच्छा जानवे सरी मुझे आमर आउ जड़े एनजीओ अच्छा डस्टर होम समस्त ऑर्गेनाइजेशन समस्त यही अनुष्ठान जिते कर्मकर्ता बंधुगण मोहना ब्लॉक वीडियो श्री राजीव दास महोदय एवं आमर मोर साथी किसी बंधु आमर आसी पूर्वतन सरपंच वर्तमान सरपंच यही जोरो ग्राम पंचायत सरपंच महोदय एवं सभी सभ्य एवं आमर मोहना विधायक रिप्रेजेंटेटिव बाबू इलेक्ट्रोनिक मीडिया प्रिंट मीडिया समस्त बंधुगण को आज जोरों ठारे जो अनाथ शिशु मानकर ऑर्गेनाइजेशन कर डस्टर हो तरफ जो उद्दीपना सहित ये कार्यक्रम को विधायक भाव आपण समस्त को मोर नमस्कार स्वागत अभिनंदन जनाऊँगी विशेष कर जिलापाल आमर बहुत सुंदर कथा गोटे कहीकि तेणु ये बहुत थर है मत दुई थर विगत थर मत 2019 मत डस्टर होम मत किसी इनविटेशन देते आसी पारे नहीं मो थे ये भीतर को बसती भी देखी कौन कर पिला माने केमती खाऊं रोच देखिकी भी जाइए तो आज बहुत दिन मसे पूर्व मत इनविटेशन देते भुवनेश्वर निजे सी डायरेक्टर निजे आसिक सीबी थॉमस भी निजे देते और सागर आमर वर्धमान बाबू मत थे तेणु आज मोर आउ गोटे कम थिला से काम मुझे जस्ट 10 मिनट हेले आपण उपस्थित होकर भुवनेश्वर से डेरी गला तथापि आम जिलापाल जिते आसबार समय को लेकिन मुझे जिलापाल जमी डाकतु से निश्चय आसे मु पहुँचा चेष्टा करुँची तथापि मो जाओ डेट हेले आपण पाखे पहुँच पारि जी शुणिली और देखिली आमर त्रिपाठी बाबू जिलार शिशु मानकर ऑफिसर चाइल्ड ऑफिसर सी अच्छा विभिन्न समय मो गत
5 ବର୍ଷ ତାଙ୍କୁ ଦେଖିଛି ତାଙ୍କର କାମ ତାଙ୍କର ସବୁ ବହୁତ ସୁଚାରୁ ରୂପରେ କାର୍ଯ୍ୟ କରୁଛନ୍ତି। ଯୋଉଠି ଯେତେବେଳେ ଯାହା ପିଲାମାନଙ୍କର ଦେଖା ନିମନ୍ତେ କୁହାଯାଏ ସେ ପିଲାମାନଙ୍କୁ ସେ ସୁନିଶ୍ଚିତ କରି ସେମାନଙ୍କୁ ରକ୍ଷଣାବେକ୍ଷଣ ଉପରେ ପୁରା ଦାୟିତ୍ୱ ନିଅନ୍ତି। ସେଥିପାଇଁ ତ୍ରିପାଠୀ ବାବୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏଇଠି ସେ ଆମେ ଯେତିକି ଦେଖୁନ ପଲିଟିକାଲ ଲେଭେଲରେ ତ୍ରିପାଠୀ ବାବୁ ଆସିକିରି ଏଇ ଅର୍ଗାନାଇଜେସନକୁ ଯେତିକି ଉତ୍ସାହିତ ସହିତ କାମ କରିବା ପାଇଁ ଏ ପିଲାମାନଙ୍କର ପାଇଁ ଯେତିକି ସେ ଦାୟିତ୍ୱ ନେଇଛନ୍ତି ମୋତେ ଲାଗୁଛି ଏଭଳିଆ ଅଫିସର ମାନେ ଯଦି ଟିକେ ଟିକେ ଏ ଆଦିବାସୀ ପିଲାମାନଙ୍କର ପାଇଁ କାମ କରିବେ ତାହେଲେ ନିଶ୍ଚିତ ଭାବରେ ଏ ପିଲାମାନେ ଅନାଥ ନୁହନ୍ତି, ସେ ନାଥ ଭାବରେ ନିଶ୍ଚିତ ଭାବରେ ଆଗକୁ ବଢ଼ିକିରି ଯିବେ। ଆମେ ଏତେ ସୁନ୍ଦର ଭାବରେ ଯିଏ ଯାହା କହିଲେ ମଧ୍ୟ ମୁଁ ସେଟାକୁ ବୃକ୍ଷେପ କରିବି ନାହିଁ, କିନ୍ତୁ ଆଜି ଆମର ଜିଲ୍ଲାପାଳ ସରକାରଙ୍କ ବାବଦରେ ଯାହା ଯାହା ଅଛି ତାଙ୍କୁ ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣମାନଙ୍କୁ ଅବଗତ କରାଇଛନ୍ତି। ଆଜି ଏ ଛୁଆମାନଙ୍କର ପିଲାମାନେ ଆଜି ଆମର ବିଶେଷ କରି ଏ ଜରୁରୀ ଅଞ୍ଚଳରେ ଅବିଭକ୍ତ ଆମର ଗଞ୍ଜାମ ଜିଲ୍ଲାକୁ ଏଇଟା ବର୍ଡର ଏ ଲାଷ୍ଟକୁ ଆମର ଏପଟେ ଗଞ୍ଜାମକୁ ଲାଗିଛି, ସେପଟେ ଫୁଲବାଣୀକି ଲାଗିଛି, ପାଣିଗଣ୍ଡା ସେପଟେ ଆମର ରାୟଗଡ଼ାକୁ ଗଙ୍ଗାବାଡ଼ ବଞ୍ଚିଲେ ସେପଟେ ମଧ୍ୟ ଗୋଟେ ଆମର ମଞ୍ଜୁସାକୁ ପଲାଶକୁ ଲାଗିଛି। ସେମିତି ଆମର ଏ ମହଣା ନିର୍ବାଚନ ମଣ୍ଡଳୀ ଗୋଟେ ତ୍ରିକୋଣ ଭୂମି ଭଳିଆ ରହିଛି। ପୁରା ବର୍ଡର ଜାଗାରେ ଲାଷ୍ଟ କର୍ଣ୍ଣରରେ ବହୁତ ଜାଗା ଏମିତି ବି ଅଛି। ତେଣୁ ଆମର ରେଜିଷ୍ଟ୍ରାର ଆମର ପିସି ଥମାସକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଦୈନନ୍ଦିନ ଜୀବନ ତାଙ୍କ ସୁଖରେ ରହିବା ପାଇଁ କିଛି ଅସୁବିଧା ନାହିଁ, ତାଙ୍କ ପାଇଁ ଆର୍ଥିକର ଅସୁବିଧା ନାହିଁ ମୁଁ ଯେତିକି ଜାଣିଛି। କିନ୍ତୁ ତାଙ୍କ ପୁଅ ମଧ୍ୟ ଜଣେ ଆମେରିକାରେ ଚାକିରି କରୁଛି, ଅସୁବିଧା କିଛି ନାହିଁ। କିନ୍ତୁ ସେ ସାଧାରଣ ଆଦିବାସୀ ପିଲାମାନଙ୍କ ପାଇଁ ଏଇ ଅର୍ବାନ ପିଲାମାନଙ୍କର ପାଇଁ ଯେତିକି ତାଙ୍କର ଦରଦି ଅଛି ଆମ ମଧ୍ୟ ଆମ ଜିଲ୍ଲାରେ କିମ୍ବା ଆମ ଅଞ୍ଚଳର ଲୋକ ସେତିକି ତାଙ୍କ ହୃଦୟରେ ନାହିଁ ଯେତିକି ଆମର ପିସି ଥମାସ କରୁଛନ୍ତି। କାହିଁକି ସେ ଏ ଜାଗାରେ କେମିତି ଜାଗା ଚିହ୍ନଟ କରି ଏତିକି ଜାଗାଟି ଅକୁପାଇ କରି ସେ ଜାଗାଟା ତ ସିଏ ଆମେରିକା ନେଇଯିବେନି କି ଲଣ୍ଡନ ନେଇଯିବେନି କି ବ୍ରହ୍ମପୁର ନେଇଯିବେନି, ଏଠିକାର ପିଲା ଏଠିକାର ଜାଗାରେ ସେମାନଙ୍କର ରହିବା, ସେମାନଙ୍କର ବ୍ୟବସ୍ଥା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ହାସଲ କରି ଏ ପିଲାମାନେ ଯୋଉ ବାପା ମା ହରେଇ ଦେଇଛନ୍ତି ତାଙ୍କର ବାପା ମା ହିସାବରେ ଠିଆ ହେଇକିରି କିଛି ମା ମାନଙ୍କୁ କିଛି ଭାଇମାନଙ୍କୁ ପାରିଶ୍ରମିକ ମୂଲ୍ୟ ଦେଇ ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏ ଗୋଟେ ପ୍ରଶଂସନୀୟ କଥା। ମୁଁ ଏତିକି କହିବି ପିଲାମାନଙ୍କୁ ଯେ ତାଙ୍କ ପାଇଁ ଆମର ଜିଲ୍ଲାପାଳ କହିଲେ ତାଙ୍କ ପାଇଁ ସେ ତ ସବୁ କଥା କହିସାରିଛନ୍ତି, ଆଉ ମୁଁ ଦୌଡ଼େଇବାକୁ ଯାଉନି। ତାଙ୍କ ବାପା ମା ବିନାର ତ ସେମାନେ ଜନ୍ମ ହେଇନାହାନ୍ତି, ନିଶ୍ଚିତ ଭାବରେ ବାପା ମା ଥାଇକିରି ସେମାନେ ଜନ୍ମ ହେଇଛନ୍ତି, କିନ୍ତୁ ଦୈବାତ ଯୋଗକୁ ସେମାନେ ତାଙ୍କ ବାପା ମା ଦୂରେଇ ଯାଇଛନ୍ତି। ତ ଏଇଠି ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ମୋର ବି ଦାୟିତ୍ୱ ରହିଛି, ଆପଣମାନଙ୍କର ବି ଦାୟିତ୍ୱ ରହିଛି। ମୁଁ ଅଧିକ କିଛି କହିବି ନାହିଁ। ଆଜି ଏଠି ପିସି ଥମାସ ମୁଁ ବିଧାୟକ ଭାବରେ ଆସିଲି, ମୁଁ ଆସିଛି ଦେଖିଲି ଏ ଅନୁଷ୍ଠାନ ପାଇଁ ବିଧାୟକଙ୍କର ଯାହା ଆବଶ୍ୟକତା ଅଛି ଆପଣମାନେ ନିଶ୍ଚୟ ମୋତେ ଅବଗତ କରାନ୍ତୁ। ଯେତିକି ପାରିବେ ମୋ ଲେଭେଲରେ ଯାହା ହେଇପାରିବ ଏବଂ ଏଠି ଜିଲ୍ଲାପାଳ ନିଜେ ଅଛନ୍ତି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଏଠି ବ୍ଲକ ଡେଭଲପମେଣ୍ଟ ଅଫିସର ମଧ୍ୟ ଅଛନ୍ତି, ସହଯୋଗ କରିବେ। ମୁଁ ନିଶ୍ଚିତ ଭାବରେ କଥା ଦେଉଛି, ମୁଁ ଏ ପିଲାମାନଙ୍କୁ ଦେଖିଲା ପରେ ଆଜି ତାଙ୍କ ସାଙ୍ଗରେ ମୁଁ ଖାଇଲା ପରେ ମୁଁ ଅନୁଭବ କଲି ପ୍ରକୃତରେ ମୋର ଡେରି ହେଇଯାଇଥିଲେ ବି ପ୍ରକୃତରେ ଈଶ୍ୱର ମୋତେ ଠିକ ଜାଗାକୁ ସମୟ ଡେରି ହେଲେ ମଧ୍ୟ ଆପଣ ପହଞ୍ଚିବାକୁ ହବ ବୋଲି ଟାଣି ନେଇକିରି ଆସିକି ପହଞ୍ଚେଇଲେ, ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆମେ ଅନେକ କଥା କହିବାକୁ ଥିଲେ ମଧ୍ୟ ମୁଁ କହୁନାହିଁ। ମୁଁ ଆଶା କରିବି ଆସନ୍ତା ଦିନରେ ଏଇ ଅଞ୍ଚଳରେ
जहाँ पिला माने जोठी जहाँ आमर ऑर्गेनाइजेशन अच्छी प्रेम बहुत बढ़िया काम कर पीसी थॉमस ऑर्गेनाइजेशन जो पिला मानको नहीं करूछंती ताको तो मा वर्णना करि परिबे नहीं को भाबरे ताको धन्यवाद देबी थॉमस महोदय को वो भी ताको वर्णना करबे नहीं आज जेति गुडे देखिले अनुभव करले एवं आसंता दिन आपण जेते बडे जो समय मते डाकिबे निश्चित भाबरे ए अनुष्ठान को आसीबा पई प्रथम ध्यान देबे तर अधिक किछि कहने आज एते सुंदर भाबरे रेस्टार होम रो समस्त ऑर्गेनाइजेशन वर्धन बाबू आरंभ करी टीम समस्त शिक्षक शिक्षयित्री एवं अभिभावक गण जेते अच्छी ए सुंदर कार्यक्रमटी आम मान अतिथि भाव में डाकी विशेषकर जिलापाल महोदय को आपण मैंने आमंत्रित कर बहुत बहुत धन्यवाद ज्ञापन कर मोर वक्तव्य रखुच्छी समस्त को नमस्कार जय हिंद।